ଆଜି ଛୋଟ ଦିନର କଥା ସାଙ୍ଗମାନେ ବହୁତ ମନେ ପଡୁଛି। ମୋ ମା କଞ୍ଚା ଲଙ୍କା, ରସୁଣ, ଲେମ୍ବୁ ଦଳି ଦେଇ ଆମକୁ ଏମିତି ସକାଳୁ ସକାଳୁ ପେଟେ ପଖାଳ ଖୋଇ ଦଉଥାଏ। ହେଲେ ଆଜିକାଲି ପିଲାମାନେ ଏଇଟାକୁ ଖାଇବାକୁ ତ ନାକ ଟେକୁଛନ୍ତି। ତାଙ୍କ ପାଇଁ ସକାଳୁ ଉଠ, ଉପମା, ପରଟା, କେତେ ପ୍ରକାର ଖାଇବା ତିଆରି କର। ହେଲେ ବି ତାଙ୍କର ପସନ୍ଦ ହଉନି ସାଙ୍ଗମାନେ। ସେମାନେ ସେ ଖାଇବାକୁ ଘୁରି ଆଣୁଛନ୍ତି। ସ୍କୁଲ ଯଦି ନେଇଯାଇଥିବେ ସେ ଖାଇବା ଘୁରି ଆଣୁଛନ୍ତି। ହେଲେ ଆମେ ଆମ ବାପାଙ୍କର ପରିଶ୍ରମ ଦେଖୁଥିଲୁ। ଆମକୁ ସେଇ ରସୁଣ ଲେମ୍ବୁର ବି ଖୁସି ମିଳୁଥିଲା ସାଙ୍ଗମାନେ। ହେଲେ ଆଜିକାଲି ପିଲାମାନଙ୍କୁ ବିରିୟାନୀ, ଚାଉମିନ ଖାଇକି ବି ତାଙ୍କୁ ଖୁସି ମିଳୁନାହିଁ। କାହିଁକି ନା ସେମାନେ କେବେ ବି ତାଙ୍କ ବାପାଙ୍କର ପରିଶ୍ରମ ଦେଖୁନାହାନ୍ତି। ଯେ ବାପା କୋଉ କାମ କରିକି ଆମକୁ ଭଲ ଭାବରେ ଦିଟା ଖାଇବାକୁ ଦେଇପାରୁଛନ୍ତି। ଆମେ ସେତେ ଛୋଟବେଳେ ଆମ ବାପା ଚାଷ ବାଡ଼ି କରୁଥାନ୍ତି, ଆମକୁ ଭଲ ଭାବରେ ଦିଟା ଖାଇବାକୁ ବି ଦେଇପାରୁନଥିଲେ। ହେଲେ ବି ଆମେ ବହୁତ ଖୁସି ଥିଲୁ ସାଙ୍ଗମାନେ। ହେଲେ ଆଜିକାଲି ପିଲାମାନଙ୍କୁ ଭଲ ଭାବରେ ଖାଇବାକୁ ଦେଇକି ବି ବାପା ମାନଙ୍କୁ କହୁଛନ୍ତି ଆମ ପାଇଁ କ'ଣ କରିଛ? ମୁଁ ଠିକ୍ କହିଲି କି ଭୁଲ କହିଲି ସାଙ୍ଗମାନେ? କମେଣ୍ଟରେ କହିବେ। ଜୟ ଜଗନ୍ନାଥ। ରହିଲି।